जय जगन्नाथ जय पंचसखा आपण मानक प्रिय कार्यक्रम श्री जगन्नाथ और पंचसखार आसर को मु शरणारविंद आपण मानक स्वागत करुचे। आज आलोचना को आगे नाक आम गहण्य अच्छा विशिष्ट गवेषक श्रीजुक्त चित्तरंजन त्रिपाठी एवं समग्र जीवन पंचसखा साहित्य को नहीं प्रगल्भ तथा प्राज्ञ ध्यानकूद पीठर मठाधीश अरिखित दासजी महाराज उभयं कार्यक्रम को स्वागत। आम फेरबू श्रीजुक्त अरिखित दासजी महाराज निकट को जो जो रचना रही भागवत को छाड़देले अति बड़ी जगन्नाथ दास आपण को आउ कौ रचना सब बेस प्रभावित करे ओडिया संत साहित्य पंचसखा जुगर जो आलोचना करा जाई पंचसखा समकालीन थिबार जो प्रमाणिक विशिष्ट गवेषक साहित्यिक मान बुद्धिजीवी चिंताशील व्यक्ति मैंने कही तथा साधुसंत मैंने कही गोटे प्रमाणिक ग्रंथ हूँ पद्मन रास पंच महापुरुष अच्युत अनंत जशवंत जगन्नाथ मिलित भावे लिखी ए कथार स्पष्ट हुए से तो रास नित्यस्थल कथा किंतु पंचसखा मान मिलित भाव रास रचना करुले भजन रचना करुले पुस्तक रचना करुले मालिका रचना करुले ये सब करुले एठू पद्मवन रास से दृढ़ भाव किभली पंचसखा मान रचना कराधर तृतीय अध्याय जगन्नाथ दास कौन से पद्मवन रास पांच जन सखा मान कौ कौ कुंजे रही कौ कौ बटे रही कौ कौ दिगरे कौन कौन करार सुंदर वर्णना कवितार कही तार आलोच्य विषय से हूँ पद्मवन रास त्रिपुरा बोलते श्री राधाकृष्ण अंशर जन्म माँ त्रिकुटवासिनी त्रिपुरा होती पहरी महानित्य रासर स्थल अधिकारिणी से सबु गोपंगना गोपी मान को अष्टपाठ वंशी सखी सखा मान को नहीं पद्मवन रास रचना होती पहुँचवा से राधाकृष्ण कुंजवन अच्छा एतिक बेले पंचसखा मान से पहुँचिकी रास कथा कहते बट पिपल महाशक्ति नेमाड़ पद्मवन कानन महाशक्ति पश्चिम बटल पिपल पाखे सखा शिशु अनंत बसिकी से महारास देखुं अति दुर्लभ नित्य रास चली पद्मवन रास महारास चली नित्य रास देखुं शिशु अनंत राधांग सखी रूप से जशवंत गोस्वामी से राधा पारुषे रही नित्य कुंजरे रास देखुं तापर आसा बलराम सखा बलराम भाव पूर्व बट तहि तांकु दुर्लभ गो तही तारिणी भी जटी नव सजनी गो सखा बलराम दास पूर्व बटरे नेमाड़ चतुर्पारुषर बटरे बसी सखा बलराम दास मध्य रास देखुं पद्मवन रास रे ये पांच महापुरुष मान कि एकत्रित रास रचना करसलीला देखुं जगन्नाथ दास पद्मवन रास तृतीय अध्याय वर्णना करुँचि दक्षिण बटरे जगन्नाथ दास प्रभु का आश्रित ही नित्य महानित्य रास राधाकृष्ण अमीय अमृत सुधा रास अष्टपाठ वंशी अष्ट सखी अष्ट दुर्गा अष्ट चंडी देवी देवता समस्ते से नित्य रास रे मग्न होती पंचसखा यह कथा कहते जगन्नाथ दास आगे कल्प बट से बट मूले मणिमंडप सजनी अच्युतानंद आश्रित सजनी हे मोर प्रिय पंचसखा जगन्नाथ प्रेमी आपण मैंने आलोचना देखते पंचसखा मान के जुग जुगा कल्प कल्पातर एवं कली जुगरे सबु जुगरे सबु समय एकत्रित सी एक अभिन्न तेणु पंचसखा पंचसखा एक अभिन्न आ पंचसखा मान समस्ते समकालीन थे किसी लोक मनरे प्रश्न उठे पंचसखा अलग अलग समय रही ना पंचसखा गोटे जुगरे गोटे समय समकालीन थी यापर अच्युतानंद से रास देखुं बकुल मूल रही अच्युतानंद निमाल बकुल मूल पद्मवन अच्छी फेरबू फेरबू आपण निकट को फेरबू एवं फेरबू श्रीजुक्त त्रिपाठी निकट को आलोचना जारी रही आपण गत अध्याय आलोचना करते कुंभीर आ गजर कथा से आरंभ हो आज आलोचना तेणु यहीपरि भाव अति बड़ी जगन्नाथ दास अनेक अनेक दृष्टांतमूलक सिद्धांत गुड़िक खंजिंट एपरी भाव गाँ गहली चालचलण रास्ता घाटे बाटर हाटर सब बेले कही कहार कौन जगार उदाहरण छल से भागवत को आश्रा करे तेणु विचार
ଏତେ ଦୟାଳୁ ଠାକୁର ଯାହାକି ସଂସ୍କୃତ ଭାଗବତରେ ଏହା ନିର୍ଣ୍ଣୟ ହେଇନି, କିନ୍ତୁ ଆମ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆମାନଙ୍କୁ ଏତେ ସୁନ୍ଦରରୁ ସୁନ୍ଦର ବା ସରଳ ମନା କରି ମହାପ୍ରଭୁଙ୍କ ପାଦ ପାଖରେ ପହଞ୍ଚିବା ପାଇଁ ଟିକିଏ ବାଧା ହେବନି କି ଦ୍ୱିଧା ସୃଷ୍ଟି ହେବନି, ଏକ ମାର୍ଗଦର୍ଶନ ଦେଇ କହିଦେଲେ, କହିଲେ ଯେତେ କୁକର୍ମ କରିଥା, ପରଦାରା ପର ସମ୍ପତ୍ତି ଉପରେ ଲୁଲୁପ ଦୃଷ୍ଟି ପକେଇଥା, ତୋ ରୋମ ରୋମରେ ଯେତେ ପାପ ତୁ କରିଥାରେ, ତାରି ଭିତରେ ଥରୁଟିଏ ଯଦି ତୁ ମହାପ୍ରଭୁଙ୍କୁ ଚିନ୍ତନ କରିବୁ ନା, ମୋ ମହାପ୍ରଭୁ ଏଡ଼େ ଦୟାଳୁ, ସେ ତୋର ସମସ୍ତ ପାପ ମୋଚନ କରିବେ, କେମିତି କହିବେ କ'ଣ ଏହାକୁ ପ୍ରକୃତି ବୋଲି କହି ତଥାପି ଭକ୍ତ ସେ ବୋଲା, ଆରେ ତାର ତ ପ୍ରକୃତି ଜନ୍ମରୁ ଭୁଲ କରିବା, ସେ ତ କରିଛି କରିଛି, ତଥାପି ସେ ଯେତେବେଳେ ମୋତେ ଚିନ୍ତନ କଲାଣି ମୁଁ ତାକୁ ଦୟା କରିଦେବି। ଆଉ ସେ ଦୟାଳୁ ଠାକୁର ଯେତେବେଳେ ମେଦାନାମକ ଅସୁରକୁ ବଦ୍ଧ କରିକିରି ମେଦିନୀକୁ ସ୍ଥାପନ କରିଲେ, ସେ ଖାଲି ଟଳମଳ ହେଲା, ଟଳମଳ ହେଲା, ମହାପ୍ରଭୁ କ'ଣ କରିବେ, କେମିତି ଏ ଧରିତ୍ରୀକୁ ରକ୍ଷା କରାଯିବ। ସେଇଠୁ ନିଜ ଜାନୁରୁ ଚାରିଟି ରୁମ ଉପାଡ଼ିଲେ, ଚାରି ଦିଗରେ କ'ଣ କଲା, ଚାରୋଟି ରୁମକୁ ପୋତିଦେଲେ, ପୋତିଦେଲା ଭିତରେ ସେ ଚାରିଟା ବୃକ୍ଷରେ ପରିଣତ ହୋଇଗଲା। ଆଉ ସେ ଚାରିଟା ବୃକ୍ଷ କ'ଣ, ସମସ୍ତଙ୍କ ମନ ଭିତରେ ସଂଶୟ ସୃଷ୍ଟି ହୁଏ ଆପଣଙ୍କ ଭାଷାରେ, କିନ୍ତୁ ପ୍ରକୃତରେ ସେ କ'ଣ ନା, କଳ୍ପ ବଟ ଯେ ବାଞ୍ଛା ବଟ କୁମ୍ଭନି କୁମ୍ଭ ଯେ ପ୍ରକଟ, ଏଇ ହେଉଛନ୍ତି କଳ୍ପ ବଟ ବାଞ୍ଛା ବଟ କୁମ୍ଭ ବଟ ନିକୁମ୍ଭ, ଏଇ ଚାରି ବଟ ସେ ଲୋମ ଚାରୋଟିରୁ ସୃଷ୍ଟିକୁ ଆସିଗଲେ। ଏମନ୍ତ ଚାରି ଖମ୍ବ ମାରି ମେଦିନୀ ବିହାଇଲେ ହରି, ଏହାରି ଉପରେ ଯେଉଁ ପୃଥିବୀଟା ଟଳମଟ, ତିନି ଭାଗ ଜଳ ଗୋଟିଏ ଭାଗ ସ୍ଥଳ, ସେ ଟଳମଟଳ ଟଳମଟଳ ହେଉଥିଲା, ଇଏ ଚାରୋଟି ବଟ ନୁହେଁ, ଇଏ ଚାରୋଟି ଖମ୍ବ ଦ୍ୱାରା ଇଏ ଭୂଭାଗକୁ ସ୍ଥିରତ୍ଵ ସ୍ଥିତପଜ୍ଞ ଭାବକୁ ଆଣିବା ପାଇଁ ମହାପ୍ରଭୁଙ୍କର ଇଏ ବିଚିତ୍ର ଲୀଳା। ଚମତ୍କାର ତଥ୍ୟ, ଅଟକିଥିଲେ ଅର୍ଘିତ ଦାସ ମହାରାଜଙ୍କ ନିକଟରେ, ପୁଣି ସେଉଠୁ ଆରମ୍ଭ କରିବା କଥା। ଏ ପଦ୍ମମନ ରାସ ଆଉ ଅଚ୍ୟୁତଙ୍କର ପଞ୍ଚସଖା ପାରାବ୍ଧ, ବୈଷ୍ଣବ ଲୀଳାମୃତ, ରାମଦାସଙ୍କର ଦାଢ଼ତା ଭକ୍ତି, ଜଗନ୍ନାଥ ଚରିତ୍ରାମୃତ ଦିବାକର ଦାସ, ଏବଂ ଆମର ଯେଉଁ ଅଛି ଆମର ପାଞ୍ଜି, ଯେ ମାଦଳା ପାଞ୍ଜି, ପଞ୍ଚସଖାଙ୍କ ଯୁଗର ବହୁ ତଥ୍ୟ, ଐତିହାସିକ ପରିପୂର୍ଣ୍ଣ କଥାଗାଥା ଏହାରି ମଧ୍ୟରୁ ଉତ୍ପନ୍ନ ହୁଏ। ସୁଖ ଆଉ ଦୁଃଖର ବିଷୟରେ ଆମେ ଜୀବନଯାପନ କରୁଛେ, ସମାଜରେ ଏ ପଞ୍ଚ ମହାପୁରୁଷଙ୍କର ଏଭଳି ଦିବ୍ୟ ରଚନାବଳୀ ଏବଂ ଦିବ୍ୟ ତଥ୍ୟ ଥାଉ ଥାଉ ଉତ୍କଳରେ ବହୁ ଗବେଷକମାନେ ମନନ କରିପାରୁନାହାନ୍ତି, ମନ ଉଣା କରୁଛନ୍ତି, ନିବେଦନ କରିବୁ ପ୍ରାର୍ଥନାରେ ଶ୍ରୀଜଗନ୍ନାଥ ପଞ୍ଚସଖା ଏଭଳି ତତ୍ତ୍ୱକୁ ପରିବେଷଣ କରୁଥିବାରୁ ଆମ ହୃଦୟ ତ ଏଠିକି ଟାଣି ହେଇ ଆସିଛି, ଆମକୁ ଟାଣିବ କି, ଆମେ ଟାଣି ହେଇ ଆସିଛୁ, ଏଣେ ଜଗନ୍ନାଥ ଆଉ ପଞ୍ଚସଖା କଥା ନାହିଁ। ତେଣୁ ଏ ସଜନ ଏଥିପ୍ରତି ଆପଣ ଦୃଷ୍ଟି ଦେବେ, ପଞ୍ଚସଖାଙ୍କ ଧର୍ମ ଦର୍ଶନ ଏକ ସର୍ବତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର, ତେଣୁ ଏଠି ଜଗନ୍ନାଥ ଦାସ ପଞ୍ଚସଖାଙ୍କ ମିଳନ ରାସ ତତ୍ତ୍ୱ ସହିତ କେତେ ସୁନ୍ଦର କଥା କହୁଛନ୍ତି। ତାପରେ ଅଚ୍ୟୁତାନନ୍ଦ ସେ ବଟମୂଳରେ ବସି ଧ୍ୟାନ କରୁଛନ୍ତି, ନିମାଳ ବଟରେ ପଦ୍ମବନରେ ରାସ କରୁଥିଲେ, ଅନାଦି ରାସ ଅଛି ସେଠି ବି ପଞ୍ଚସଖା ମିଳନ ହେଇ ରାସ କରୁଥିଲେ, ଅନାଦି ରାସ ପଦ୍ମବନ ରାସରେ ବି ପଞ୍ଚସଖା ମିଳନ ହେଉଥିଲେ, ପଞ୍ଚସଖା ପାରାବ୍ଧରେ ବି ପଞ୍ଚସଖା ମିଳନ ହେଉଥିଲେ, ପଞ୍ଚସଖା ମୀମାଂସା ଭଜନରେ ବି ପଞ୍ଚସଖା ମିଳିତ ଭାବେ ଲେଖିଥିଲେ, ଆପଣ ଏମିତି ତମା ମାଳିକା ମଧ୍ୟ ପଞ୍ଚସଖା ମିଳିତ ଭାବେ ଲେଖିଥିଲେ। ୟାକୁ ଗବେଷଣା ଦରକାର, ସାଧନ ଦରକାର, ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ସଚେତନ ହେବା ଉଚିତ, ଏହା ହିଁ କଥା। ଏହାପରେ ଅଚ୍ୟୁତ ସେହି ପଦ୍ମବନରେ ରାସ ଦେଖୁଛନ୍ତି, ତାକୁ କହିଲେ ଜଗନ୍ନାଥ ଦାସ, ତାଙ୍କ ଆଗେ କଳ୍ପ ହବ ଅଟ ସେଇ ବଟ ମୂଳେ ମଣିମଣ୍ଡପ ଗ, ଯାହା ଅଚ୍ୟୁତାନନ୍ଦଙ୍କର ପଦ୍ମବନ, ଯାହା ତାଙ୍କର ସମାଧି ପୀଠ ବର୍ତ୍ତମାନ, ସେଇଟା ହେଉଛି ମଣିମଣ୍ଡପ। ସେହି ମଣିମଣ୍ଡପରେ ଯୁଗେ ଯୁଗରେ କଳ୍ପେ କଳ୍ପତରେ କଳ୍ପ କଳ୍ପାନ୍ତରେ ପାରାବ୍ଧ ପାରାବ୍ଧରେ ସେଠି ନିତ୍ୟ ରାସ ଚାଲିଛି, ସେ ରାସ ଦେଖୁଛନ୍ତି ଓ ପଞ୍ଚସଖାମାନେ, ଯେ ତାଙ୍କ ଆଗେ କଳ୍ପ ବଟ ସେଇ ବଟ ମୂଳେ ମଣିମଣ୍ଡପ ଗ, ସଜନୀ ଅଚ୍ୟୁତାନନ୍ଦ ଆଶ୍ରିତ ସଜନୀ ଗ, ବକୁଳ ମୂଳରେ ରହି, ବକୁଳ ବନ ଅଛି ସେଠି, ବହୁଳ ମୂଳ, ବହୁତ ବହୁଳ ଗଛ ଥିଲା, ଆଜି ନାହିଁ ସେଠି, ବକୁଳ ମୂଳରେ ରହି ପଞ୍ଚସଖା ମାନେ ଦେଖିଲୁ ଧ୍ୟାଇ ଗ, ଦୁଃଖ ଗଲା ସର୍ବପାର ହୋଇ ସଜନୀ ଗ। ଆମେ ପଞ୍ଚସଖା ମାନେ କୃତିତ ହେଲୁ ନିତ୍ୟ ରାଧାକୃଷ୍ଣଙ୍କର ରାସ,
ନିତ୍ୟରାସ ମହାରାଜ, ନୀଳାଞ୍ଚଳରେ ନିତ୍ୟରାସ, ପଦ୍ମବନରେ ନିତ୍ୟରାସ, ଧ୍ୟାନକୁଦରେ ନିତ୍ୟରାସ, ଅନାଦିରେ ନିତ୍ୟରାସ, ସବୁବେଳେ ଚାଲିଛି ରାସ। ଅଣାକ୍ଷର ମନ୍ତ୍ର ଅଧ୍ୟାୟୀ ତ୍ରୟ ବିନ୍ଦୁ ପରେ ସେ ଭାବ ଗ୍ରାହୀ ଗୋ ସଜନୀ ଗୋ ୟାକୁ ଜଗନ୍ନାଥ ଦାସ କହି ସଜନୀ ଗୋ। ଜଗନ୍ନାଥ ଦାସଙ୍କର ଅମୃତ ଅମୂଲ୍ୟ ବାଣୀ ପଦ୍ମବନ ରାସ ପଢ଼ିଲେ ବୁଝିଲେ ପଞ୍ଚସଖାଙ୍କ ଧର୍ମ ଦର୍ଶନ କେତେ ମହାତ୍ମା ରହିଛି ବୁଝିହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ଫେରିବୁ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ଆପଣ ଭାଗବତର ଅମୃତମୟ ଧାଡ଼ି ସବୁ ଶୁଣାଉଥିଲେ। ଭାଗବତର କେଉଁ କେଉଁ ଅମୃତମୟ ଧାଡ଼ି ପ୍ରତିଟି ମଣିଷର ଜୀବନ ପାଇଁ ଆବଶ୍ୟକ? ଭାଗବତର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତ୍ରୟୋଦଶ ସ୍କନ୍ଧ ପର୍ଯ୍ୟନ୍ତ ଯାଇଛନ୍ତି ଓଡ଼ିଆ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ। କିନ୍ତୁ ଆପଣ ଏମିତି ଏମିତି ଜାଗାରେ ଭାଗବତକୁ ଗୋଟେ ଆଖି ବୁଝିକିରି ଖୋଲିବେ ମହାପ୍ରଭୁ କାଳିଆ ସାନ୍ତ, ମୋତେ ଏମିତି ଗୋଟେ କିଛି ବାଟ ଦିଶୁନି, ମୋତେ ଦେଖାଦେ ନା, ଖୋଲି ଦେଇକିରି ଆଙ୍ଗୁଠି ମାରିଦେବେ, ଦେଖିବେ ସେ ପଦଟା ଆପଣଙ୍କର ଜୀବନ ଦର୍ଶନର ପ୍ରଥମ ଦର୍ଶକ ହେଇଯାଇଛି। ତେଣୁ ବିଚାର ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଭାଗବତର କଥା କହିଲେ ଦୃଷ୍ଟ ନିବାରି ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ପଦ ଜୀବନ ଦର୍ଶନର ମାର୍ଗଦର୍ଶନ ଏପରି କରେଇ ଦିଏ, ଯାହାର ଚକ୍ଷୁ ନାହିଁ ସେ ଯଦି ଦାସକାଠିଆ ଧରିକିରି ଷ୍ଟାଣ୍ଡରେ ବାଡ଼େଇ ଦେଇକିରି ଦୀପଟ ବୋଲିଦିଏ ନା ଭାଗବତ, ତା ଅଣ୍ଟି ପୁରିଯାଏ ତା ପରିବାର ଚଳିବା ପାଇଁ। ପଞ୍ଚସଖାଙ୍କର ଯେତେ ଶାସ୍ତ୍ର ରହିଛି, ଟୀକା ଗୋବିନ୍ଦଙ୍କର ଆମର କେନ୍ଦ୍ରା ଭଜନ କାହିଁକି, ଭାଗବତକାର ଅତି ବଡ଼ ଜଗନ୍ନାଥ ଦାସଙ୍କର ଗୋଟେ ବିରାଟ ହେଉଛି ଯେତେବେଳେ ମନ୍ଥନ ଚାଲିଥିଲା, ତେଣୁ ବଙ୍ଗୀୟମାନେ କ'ଣ କଲେ ନା ଦେଖିବା ସ୍ୱାକ୍ଷରତା କେଉଁଠି ବେଶୀ। ଯେତେବେଳେ ଅତି ବଡ଼ ଜଗନ୍ନାଥ ଦାସ ଭାଗବତ ରଚନା କରିଦେଲେ, ଦେଖିବା ବେଳକୁ ବିହାର, ବଙ୍ଗଳା ଏବଂ ଓଡ଼ିଆ, ଓଡ଼ିଶା, କେରଳ, ଏ ଭିତରୁ ଦେଖିଲା ବେଳକୁ ବେଶୀ ସାକ୍ଷରତା ଆସିଗଲାଣି ଓଡ଼ିଶାରେ। କାହିଁକି ନା ଯିଏ ଚାରିଧାଡ଼ି ଓଡ଼ିଆ ଶିଖିଯିବ ଅକ୍ଷର ସେ ଭାଗବତ ପଢ଼ିପାରିବ, ଆସିଲା ସମସ୍ତଙ୍କ ଭିତରେ ଉନ୍ମାଦ। ତେଣୁ ସମସ୍ତେ ପଢ଼ିବାକୁ ଆରମ୍ଭ କଲେ, କହିଲେ କ'ଣ ନା ତୁଲ ରୁହ ମଧ୍ୟ ଯେଉ ବେଶୀ ତା ନାମ ଅଟୋଇ ତୁଳସୀ। ମହାପ୍ରଭୁ ଦିନେ ଆଜି ଗୋପୀମାନଙ୍କ ଭିତରେ ରାଧା ଲଳିତା ବିଶାଖା ସମସ୍ତେ ଅଛନ୍ତି, କୃଷ୍ଣ କେତେ ଓଜନ ଚାଲ ଦେଖିବା। ସମସ୍ତ ଅଳଙ୍କାରକୁ ଆଣିକି ପୁଳିଏ ରଖିଲେ, କୃଷ୍ଣ ବସିଲେ ଆଉ ଗୋଟିଏ ପଲାରେ, ଯେତେ ପକାଉଛନ୍ତି ମଥାମଣି ଚୁଡ଼ି ହାର ମୁଦି ଯେତେ ପ୍ରକାର ଅଳଙ୍କାର ଥିଲା ସମସ୍ତେ କରିକି ଭର୍ତ୍ତି ହେଲାଣି, ଗୋଟାପଟ ତୁଲ ଭର୍ତ୍ତି ହେଲାଣି, କୃଷ୍ଣ ସବୁବେଳେ ତଳେ ସେ ଅଳଙ୍କାର ଉପରକୁ ଉଠିଯାଉଛି, ଜମା ଭାରା ହଉନାହିଁ। ସେଇଠୁ କ'ଣ କଲେ ନା ମହାପ୍ରଭୁଙ୍କୁ ହାତ ଯୋଡ଼ିଲେ, କହିଲେ ପ୍ରଭୁ ଆର ବାଟ ବତାଅ। ସେଇଠି କ'ଣ ହେଲା ନା ତୁଳସୀ ପତ୍ରଟିଏ ଯେତେବେଳେ ଆଣିକି ସେଇ ଅଳଙ୍କାର ଉପରେ ଥୋଇଦେଲେ, କୃଷ୍ଣ ଉପରକୁ ଉଠିଗଲେ, ଅଳଙ୍କାର ତଳକୁ ପଳାଇ ଆସିଲା। ସେଥିପାଇଁ ଜଗନ୍ନାଥ ଦାସ ଦେଖିକି ମୁର୍କି ହସା ଦେଇକି, ରାଧା ଅଙ୍ଗ ତ ନିଜେ ରାଧା ଭାବରେ ଥିଲେ, ମୁର୍କି ମୁର୍କି କି ଲେଖିଛନ୍ତି ଏ ପଦକୁ, କହିଲେ ତୁଳଙ୍କ ମଧ୍ୟ ଯେଉ ବେଶୀ ତା ନାମ ଅଟୋଇ ତୁଳସୀ। ତେଣୁ ସେ କୃଷ୍ଣଙ୍କ ଠାରୁ ଓଜନିଆ ହେଇଗଲା ତୁଳସୀ। ତାରି ଭିତରେ ପୁଣି ଭାଗବତରେ କହିଲେ, କହିଲେ ବ୍ରତଙ୍କ ମଧ୍ୟ ଏକାଦଶୀ ବୃକ୍ଷଙ୍କ ମଧ୍ୟ ମୁଁ ତୁଳସୀ। ଚମତ୍କାର କଥା, ବ୍ରତମାନଙ୍କ ଭିତରେ ଏକାଦଶୀ ଆଉ ବୃକ୍ଷମାନଙ୍କ ଭିତରେ ତୁଳସୀ। ଏମିତି କୌଣସି ଓଡ଼ିଆର ଘର ନଥିବ ଯାହା ଘରେ କେହି ନା କେହି ଏକାଦଶୀ ବ୍ରତ ପାଳୁନଥିବ। ଏମିତି କେଉଁ ଓଡ଼ିଆ ଘରଟିଏ ନଥିବ ଯାହା ଘର ଆଗରେ ଆଉ କିଛି ଥାଉ କି ନଥାଉ ତୁଳସୀ ଚଉରାଟିଏ ନଥିବ। ତେବେ ଏମିତି ମହାନ, ଏମିତି ମହନୀୟ ବାକ୍ୟ ସବୁ ଓହ୍ଲେଇ ପଡ଼ିଛି ଦିବ୍ୟ, ପରମ ଆଉ ପାବନ ଶାସ୍ତ୍ର ଭାଗବତକୁ। ଏବେ ଆସିବୁ ମରିକ୍ଷିତ ଦାସ ମହାରାଜଙ୍କ ନିକଟକୁ, ପୁଣି ଫେରିବୁ ପଦ୍ମକଳ୍ପକୁ। ପଦ୍ମକଳ୍ପ ପଦ୍ମବନ ରାସରେ ପଞ୍ଚସଖାମାନେ ଏ ରାସ କରିଛନ୍ତି, ଏବଂ ସେଇ ଜଗନ୍ନାଥ ଦାସଙ୍କର ଆଉ ଗୋଟିଏ ପଦ୍ମକଳ୍ପ ଟୀକା ଗୋଟେ ବୋଲି ଗୋଟେ ଗ୍ରନ୍ଥ ଅଛି, ସେଥିରେ ବଣଭୋଜି ସମ୍ପର୍କରେ ଗୋଟିଏ ଉଲ୍ଲେଖ ଅଛି, ସେଇଟା ଦ୍ୱାପର ଯୁଗର କଥାକୁ ଉପସ୍ଥାପନ କରିଛନ୍ତି ଜଗନ୍ନାଥ ଦାସ। ଏ ଯେଉଁ ବଣଭୋଜି ବୋଲି ଯଶବନ୍ତରେ ବି ଗୋଟିଏ ଅଛି, ଅଚ୍ୟୁତଙ୍କର ବଣଭୋଜି ବୋଲି ଗୋଟେ ଅଛି, ଜଗନ୍ନାଥଙ୍କର ଅଛି। ମୁଁ ଦେଖିଛି ବହୁ ଜାଗାରେ, ଆପଣମାନେ ଅନୁଭବ କରିବେ, ପଞ୍ଚସଖାମାନଙ୍କର ପ୍ରାୟ
ବହୁତ ଗ୍ରନ୍ଥ ମିଶିକି ଅଛି। ମାନେ ମନେ କରନ୍ତୁ ଜଗନ୍ନାଥ ଦାସ ପଦ୍ମକଳ୍ପ ଲେଖିଛନ୍ତି, ଅଚ୍ୟୁତାନନ୍ଦ ବି ପଦ୍ମକଳ୍ପ ଲେଖିଛନ୍ତି, ବଳରାମ ଦାସ ଲେଖିଛନ୍ତି, ଜଗନ୍ନାଥ ଦାସ ବି ଲେଖିଛନ୍ତି। ଏ ପାଞ୍ଚ ଜଣଙ୍କ ଭିତରେ ବହୁ କଥା ମଧ୍ୟ ଏକ ପ୍ରସଙ୍ଗରେ କରାଯାଇଛି ଏବଂ ଯେ ଯାହା ତଥ୍ୟ ଯିଏ କରିଛନ୍ତି। ଏଇଠି ବଣଭୋଜି ସମ୍ପର୍କରେ କହୁଛନ୍ତି ଜଗନ୍ନାଥ ଦାସ, ସେଦିନ ଦ୍ୱାପର ଯୁଗ, ଭଗବାନ ବାଳକୃଷ୍ଣଙ୍କର ଲୀଳା ଚାଲିଛି ଗୋପ ବୃନ୍ଦାବନ ମଥୁରାରେ, ଗୋପପୁରରେ ଅଛନ୍ତି ଶ୍ରୀକୃଷ୍ଣ। ତାକୁ ଜଗନ୍ନାଥ ଦାସ କଲମ କରୁଛନ୍ତି ସୁନ୍ଦର ଭାବରେ। ଦିନେ ଜଗନ୍ନାଥ, ଦିନେ ପ୍ରଭୁ ଶ୍ରୀକୃଷ୍ଣ ବୃନ୍ଦାବନରେ ବଂଶୀ ବଜାଉଛନ୍ତି, ଗୋ ବହନ କରୁଛନ୍ତି, ଗୋ ଚରୁଛନ୍ତି, ବଣରେ ବୁଲୁଛନ୍ତି। ସେ ସମୟରେ ସୁଦାମ, ସୁବଳ, ଶିବଶ୍ୟ, ମଧୁମଙ୍ଗଳା ଆଜି ଏହି ପଞ୍ଚସଖାମାନେ ତେତେ ଦ୍ୱାପରରେ ଥିଲେ, ଦାମ ସୁଦାମ ସୁବଳ, ସେଇମାନେ ସେତେବେଳେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ସହିତ ସୁଦାମ ସୁବଳ ରୂପରେ ଲୀଳା କରୁଛନ୍ତି। ଏହି ସମୟରେ ରାମକୃଷ୍ଣ କହିଲେ, କହିଲେ ହେ ସୁଦାମ, ହେ ସୁବଳ, ଭାରି କ୍ଷୁଧା ତୃଷା ହେଲାଣି, ତୁମେ ଗୋଟାଏ କଥା କର, ଯାଅ ଏଇ ନିକଟରେ ବ୍ରାହ୍ମଣ ଶାସନଟିଏ ଅଛି, ତୁମେ ସେଠି ଯାଇ ପହଞ୍ଚି ଯାଅ, ସେଠି କିଛି କ୍ଷୁଧା ତୃଷା ନିବାରଣ ପାଇଁ କହିବ। ରାମକୃଷ୍ଣ କହିଛନ୍ତି ତାଙ୍କୁ କିଛି ପାକ ଅନ୍ନ ଦିଅନ୍ତୁ, କିଛି ଜଳ ସମର୍ପଣ କରନ୍ତୁ, ପ୍ରସାଦ ଟିକେ ପାଇବେ। ସୁଦାମ ସୁବଳ ଗୋପ କୁମାରମାନେ ରାମକୃଷ୍ଣଙ୍କ ବାକ୍ୟ ପାଳନ କରିକି ଗଲେ, ଯାହିଁକି ପହଞ୍ଚିଲେ ବ୍ରାହ୍ମଣ ଶାସନରେ। ବ୍ରାହ୍ମଣମାନେ ଯଜ୍ଞରେ ଯଜ୍ଞ କରୁଛନ୍ତି, ଏ କଥାରେ ବି କିଛି ତତ୍ତ୍ୱ ରହିଛି, ବ୍ରାହ୍ମଣମାନେ ଯଜ୍ଞ କରିବାରେ ବିଫଳ ଅଛନ୍ତି। ଏମାନେ ଯାଇ ବ୍ରାହ୍ମଣମାନଙ୍କୁ ମାଗିଲେ, କହିଲେ ହେ ବ୍ରାହ୍ମଣମାନେ, ଆପଣ ଯାଜ୍ଞଙ୍କ ବ୍ରାହ୍ମଣ, ଆପଣ ପବିତ୍ର ବ୍ରାହ୍ମଣ, ମୁଖ୍ୟ ମହାର ବିପଦ ଖଣ୍ଡେଇ ତାହାର, ହେ ବ୍ରହ୍ମଜାତି ନମ ବ୍ରହ୍ମଣ୍ୟ ଦେବା, ଆପଣ ଟିକେ କୃପା କରନ୍ତୁ, ରାମକୃଷ୍ଣ ଜଙ୍ଗଲରେ ଅଛନ୍ତି, କ୍ଷୁଧା ତୃଷାରେ ପୀଡ଼ିତ, ଆପଣ କିଛି ପ୍ରସାଦ ଅନ୍ନ ଦିଅନ୍ତୁ, କିଛି ଯଜ୍ଞ ଅନ୍ନ ଦିଅନ୍ତୁ, କିଛି ପ୍ରସାଦ ଦିଅନ୍ତୁ, ଆମେ ନେଇଦେବୁ। ଆରେ ଏ ଗୌଡ଼ ବାଉଡ଼ ବୋଲି ତାଙ୍କୁ ଟିକେ ମନରେ କଲେ, ବିକାର ରଖିଲେ ବେଦାନ୍ତ ବେଦ ପଡ଼ି ବଳେ, ଅହଙ୍କାରରେ ଚଳେ ଚଳନ୍ତି ଛଳେ। ତେଣୁ ସେ କହିଲେ ନା, ହେଇପାରିବନି, ଗୌଡ଼ ବାଉଡ଼ ଆସି ଆମ ଯଜ୍ଞ କର୍ମ ନଷ୍ଟ କଲେ, ଫେରିଗଲେ, ଦେଲେ ନାହିଁ, ଶୁଣିଲେ ନାହିଁ ବ୍ରାହ୍ମଣମାନେ। ମନ ଦୁଃଖରେ ସୁଦାମ ସୁବଳ ଶିବଶ୍ୟ ମଧୁମଙ୍ଗଳ ଫେରିଗଲେ, ରାମକୃଷ୍ଣ ପାଖରେ ଏଇ ବାର୍ତ୍ତା କହିଲେ, କହିଲେ ରାମକୃଷ୍ଣଙ୍କୁ କହିଲେ, କହିଲେ ସଖା, ଆମକୁ ବ୍ରାହ୍ମଣମାନେ ଏଇଭଳି ଫେରେଇ ଦେଲେ। ନା ରେ, ତୁମେ ବ୍ୟସ୍ତ ହୁଅନି, ଯଦି ବ୍ରାହ୍ମଣମାନେ ଫେରେଇ ଦେଲେ, ଯାଅ ପଢ଼ାକୁ ଚାଲିଯାଅ, ବ୍ରାହ୍ମଣୀ ମା'ମାନେ ଅଛନ୍ତି, ତାଙ୍କୁ ଆମ କଥା କହିବ, କହିବ ରାମକୃଷ୍ଣ କହିଛନ୍ତି ଆମକୁ କିଛି ପ୍ରସାଦ ଦିଅ ମା' ବ୍ରାହ୍ମଣୀମାନେ। ସୁଦାମ ସୁବଳ ଶିବଶ୍ୟ ପୁଣି ପୁନର୍ବାର ଯାଇ ପହଞ୍ଚିଲେ, ବ୍ରାହ୍ମଣ ଶାସନରେ ପହଞ୍ଚି ବ୍ରାହ୍ମଣୀମାନଙ୍କ ପାଖରେ ପ୍ରାର୍ଥନା କଲେ ଏବଂ କହିଲେ, କହିଲେ ମା'ମାନେ ରାମକୃଷ୍ଣ ଜଙ୍ଗଲରେ ଅଛନ୍ତି, ଆଉ ତାଙ୍କ ପାଇଁ ଦିବ୍ୟ ପ୍ରସାଦ ଭୋଜନ ଟିକେ ଦରକାର, ସେ ପ୍ରସାଦ ଖାଇବା ପାଇଁ ଚାହୁଁଛନ୍ତି, ବ୍ୟାକୁଳ ଅଛନ୍ତି, ପ୍ରସାଦ ପ୍ରଭୁଙ୍କ ପାଇଁ କିଛି ଦିଅନ୍ତୁ। ବ୍ରାହ୍ମଣୀମାନେ ଯେତେବେଳେ ଶୁଣିଲେ ରାମକୃଷ୍ଣ କଥା, ସେ ସଦଜାତୀୟ ପ୍ରସାଦ ଅର୍ଣ୍ଣ ନାନା ବଞ୍ଜନ କରି ପଠାଇଦେଲେ ଏବଂ ରାମକୃଷ୍ଣଙ୍କୁ କହିଲେ ଯେ ବ୍ରାହ୍ମଣ ଆଉ ବ୍ରାହ୍ମଣ ଭିତରେ ଏଠି ଦେଖାଗଲା ବଣଭୋଜି, ଯେ ସେଇଠି ସେ ବଣଭୋଜି କରିଥିଲେ ଜଗନ୍ନାଥ, କହିଲେ ଆଜି ସମସ୍ତେ ଏକ ପତ୍ରରେ ବସିବେ, ତାକୁ ସତ୍ସଙ୍ଗ କୁହନ୍ତି। ଭଗବାନ ସେଠି ସତ୍ସଙ୍ଗ କଲେ, ସୁଦାମ ସୁବଳ ଶିବଶ୍ୟ ମଧୁମଙ୍ଗଳ ପତ୍ର ପକାଇଦେଲେ, ହୋଲି ପତ୍ର ପକାଇଦେଲେ, ପତ୍ର ପକାଇଦେଇ ସମସ୍ତେ ବସିକି ଏକା ସାଙ୍ଗରେ ଭୋଜନ କଲେ। ସେ ରାମକୃଷ୍ଣ ବେନି ଜନ ଘିଣୀଣ ସଙ୍ଗେ ସଖା ଜନ ଆନନ୍ଦେ କରିଲେ ଭୋଜନ, ଏ ବଣଭୋଜିର ଆଖ୍ୟାନ। ତେଣୁ ରାମକୃଷ୍ଣ ବଣଭୋଜି ଆଖ୍ୟାନ କରିଥିଲେ, ୟାକୁ ଜଗନ୍ନାଥ ଦାସ ବଣଭୋଜି ଟୀକାରେ ଉଲ୍ଲେଖ କରିଛନ୍ତି ପଦ୍ମକଳ୍ପ ଟୀକା। ଚମତ୍କାର ତଥ୍ୟ, ପୁଣି ଫେରିବା ଭାଗବତ ନିକଟକୁ। ତେଣୁ ଅତ୍ୟନ୍ତ ସୁନ୍ଦର ଭାବରେ, ଦିବ୍ୟ ଭାବରେ ଭାଗବତ, ଏପରି ଏକ ନାମକରଣ ବି ହେଇଛି ଭାଗବତ। ତେଣୁ ସେ କଥା କହିଲେ, ଶୁଣ ପହରିକ ନରନାଥ କୃଷ୍ଣ ଚରିତ ଭାଗବତ। କୃଷ୍ଣଙ୍କର ଜନ୍ମ ପ୍ରସଙ୍ଗ ଠାରୁ ବନ୍ଦୀ ଗୃହ ଠାରୁ ଆରମ୍ଭ କରି ଶିଆଳି ଲଟା ପର୍ଯ୍ୟନ୍ତ ଯେଉଁଠି ହାତ ମାରିଦିଅ ତା ନା ଭାଗବତ। ଯେଉଁ ଲୀଳାଟିକୁ ଦେଖି ପକାଅ ସିଏ ଭାଗବତ, ଯେଉଁ ପଦଟିକୁ ବୋଲି ଦିଅ ସିଏ ଭାଗବତ। ତେଣୁ ଅତ୍ୟନ୍ତ ସୁନ୍ଦର ଭାବରେ ଯେତେବେଳେ ପହଞ୍ଚି ଯାଇଛନ୍ତି କେଉଁଠି ନା ମହାପ୍ରଭୁ ଗୋପପୁରରେ ଲୀଳା ରଚନା କରୁଛନ୍ତି, ସେତେବେଳେ କଂସଙ୍କର ମସ୍ତିଷ୍କ ଯନ୍ତ୍ରଣା ହେଇଛି, କହୁଛନ୍ତି ପୁତନା କ'ଣ କରିବି, ମୋତେ ଟିକେ ଏଠି ଉପାୟ ଦେ ନା। ନାଇଁ ନାଇଁ, ଏବେ ଯେତେ ସଦ୍ୟଜାତ ଶିଶୁମାନେ ଜନ୍ମ ନେଇଛନ୍ତି, ମୁଁ ତାଙ୍କୁ ସବୁ ମାୟାରେ ମୋହିନୀ ରୂପ ହୋଇ ସ୍ତନ୍ୟରେ ବିଷ ଦେଇକି ତାକୁ ସବୁ ମାରିଦେବି। ଇଏ କଥା କହି ଯେତେବେଳେ ଯାଇଛନ୍ତି ମହାପ୍ରଭୁ, କାହିଁକି କାହାକୁ ମାରିବାକୁ ଯିବୁ, ନିଜେ ପ୍ରଭୁ କ'ଣ କରୁଛନ୍ତି ନା ନିଜ ଆଡ଼କୁ କହିଲେ, ମୋ ମାୟା ମୋତେ ଅଗୋଚର ତେଣୁ ମୋ ନାମ ମାୟା ଧର। ତେଣୁ ମାୟାରେ ଏପରି କାର୍ଯ୍ୟ କରିଦେଲେ ପୁତନା ସିଧା ଯାଇ ସେ ନନ୍ଦଙ୍କର ଘରରେ। ତେଣୁ ଯିଏ ଜଗତ ସାରାକୁ ଆନନ୍ଦ ଦିଏ ସେ ହେଉଛି ନନ୍ଦ,
ଯିଏ ଜଗତ ସାରାର ଯଶ ପ୍ରଚାର କରେ, ଅପଯଶ ମୁହେଁରେ ଧରେ ନା କି ମନରେ ଭାବେ ନା, ସିଏ ଯଶୋଦା। ସେଠି ଆଜି ମହାପ୍ରଭୁ ଲୀଳା କରୁଛନ୍ତି। ଯେତେବେଳେ ପହଞ୍ଚି ଯାଇଛନ୍ତି, କହିଲା, ଆଲୋ ଯଶୋଦା, ଆଲୋ ସଖୀ, ତୁ ମୋତେ ଚିହ୍ନି ପାରୁନୁ, ଭାରି ଭୋଲି ଥି ନା। ତେଣୁ କଥାର ଅଛି, ସେ ଭାରି ଭୋଲି ଥି, ତେଣୁ କରି ଜାଣିପାରିଲାନି ଛୁଆଙ୍କୁ। ହେଲେ ମୋତେ ଦେଲୁ ତୋ ଛୁଆଟାକୁ, ମୁଁ ଧରିଛି, ତୁ କ'ଣ କରୁଛୁ କର। କୋଳରେ ଧରି ପକେଇଛନ୍ତି। ଆଉ ସେତିକି ବେଳେ କିଛି ଦୂରକୁ ପଳେଇ ଯାଇଛି ପୁତନା ନେଇକରି, ନେଇକରି ଯେତେବେଳେ ସ୍ତନ୍ୟପାନ କରଉଛି, ବିଷ ଦେଉଛି, ସେତେବେଳେ ପ୍ରଭୁ ଆଖି ବନ୍ଦ କରିଛନ୍ତି। ସେଠିକି ବେଳେ କୃଷ୍ଣ ପଚାରୁଛନ୍ତି, ପ୍ରଭୁ ପଚାରୁଛନ୍ତି, ତୁ କିଏ? କାହିଁକି ନା ଜୀବ ଯେତେବେଳେ ବ୍ରହ୍ମ କବଳିତ ହୋଇଛି, ମିଛ କହିପାରିବନି, ସତ କହୁଛି, ମୁଁ ହେଉଛି ପୁତନା। ନା ମାନେ ପୁତ ଅର୍ଥ ହେଉଛି ପବିତ୍ର, ନା ଅର୍ଥ ହେଉଛି ନୁହଁ। ତେଣୁ ମୁଁ ପବିତ୍ର ନୁହଁ, ଅପବିତ୍ର ସ୍ତନ୍ୟରେ ବିଷ ଭରିକି ଆଇଛି, ତୋତେ ମାରିବି। ହସିଦେଲେ କୃଷ୍ଣ, କହିଲେ, ନାଇଁ ନାଇଁ, ତୁ ସିଏ ନୁହେଁ, ନା ମୁଁ କିଏ, ନା ତୁ ପୁତନା, ନା ମୁଁ ପରା କହୁଛି ମୁଁ ପୁତନା, ନା ନାଇଁ ନାଇଁ, ତୁ ଯେଉଁ ପୁତନା କହିଲୁ, ମୁଁ ସେ ପୁତନା କଥା କହୁନି, ମୁଁ କହୁଛି ତୁ ପୁତନା। ଏଠି ପୁତନା ପଚାରୁଛି, ତାହେଲେ ମୁଁ କି ଭଳିଆ ପୁତନା? ନା ପୁତ ଅର୍ଥ ହେଉଛି ପୁଅ, ନା ଅର୍ଥ ନାହିଁ, ତୋର ପୁଅ ନାହିଁ ତ, ମୋତେ କୋଳରେ ଧରିଛୁ, ତୁ ସେ ପୁତନା। ତେଣୁ କରିକିରି କ'ଣ କରୁଛୁ, ଯେତେବେଳେ ସ୍ତନ୍ୟପାନ ଦେଉଛି, ଆଖି ବନ୍ଦ ହେଇଗଲା। ପ୍ରଶ୍ନ କରୁଛନ୍ତି ଦେବତାମାନେ, ପ୍ରଭୁ ଆଖି କାହିଁ ବନ୍ଦ କଲ? ନା ମାତୃସ୍ତନ୍ୟରୁ ଯେତେବେଳେ ମମତାକ୍ଷରେ ତାକୁ ଶିଶୁ ଯେତେବେଳେ ଆହରଣ କରେ, ତା ଆଖି ବନ୍ଦ ହେଇଯାଏ। ପୁଣି ପଚାରିଲେ, କ'ଣ ସେଇଥିପାଇଁ ଆଖି ବନ୍ଦ କଲ? ନା ନା ନା, ତାହେଲେ ଆଖି କାହିଁ ବନ୍ଦ କଲ? ନା ଆଖି ବନ୍ଦ କରିବାର କାରଣ ହେଉଛି, ମୋର ବିଷ ପିଇବା ଅଭ୍ୟାସ ନୁହେଁ। ଯୋଗେଶ୍ୱର କୃଷ୍ଣ, ଯୋଗେଶ୍ୱର ଶଙ୍କର, ଶିବ ବିଷ ପିଅନ୍ତି, ସମୁଦ୍ର ମନ୍ଥନର ହଳାହଳ ବିଷ ସେ ପାନ କରିଥିଲେ। ମୁଁ ଆଖି ବନ୍ଦ କରିକିରି ତାଙ୍କୁ କହୁଥିଲି, ବନ୍ଧୁ ମୋତେ ଏତିକି ଭଳିଆ ସହଯୋଗ କର, ମୋ ପାଟିରୁ ବିଷ ହରଣ କରିନିଅ। ତେଣୁ ମୁଁ ସେଇଥିପାଇଁ ଆଖି ବନ୍ଦ କରିଥିଲି। ନା ପ୍ରଭୁ, ତୁମେ ସେଇଥିପାଇଁ ଆଖି ବନ୍ଦ କରିଥିଲ? ନା ନା ନା, ତାହେଲେ ଆଖି କାହିଁ ବନ୍ଦ କରିଥିଲ? ନା ମୁଁ ଦେଖୁଥିଲି, ଇଏ କିଏ? ସତ୍ୟ ଯୁଗରେ ରତ୍ନାବଳୀ ବଳି ରାଜାର କନ୍ୟା, ମୁଁ ଯେତେବେଳେ ଛୋଟିଆ ରୂପ ହେଇ ବାମନ ରୂପରେ ଭିକ୍ଷା କରୁଥିଲି, ସେତେବେଳେ ବଳିକୁ ପାତାଳକୁ ଚାପିବା ବେଳକୁ ଆସିକି ମୋତେ ଭାବୁଥିଲା, କୁନି ପିଲାଟା ମୋ ପୁଅ ହୁଅନ୍ତା କି? ତା ବାପାକୁ ପାତାଳକୁ ଚାପିଦେଲା ବେଳେ ଭାବିଲା, ଆକୁ ମୁଁ ଖାଇବି। ତେଣୁ କରିକିରି ତୁ ମା ହେବାକୁ ଚାହୁଁଥିଲୁ, ପୁଣି ମୋତେ ଖାଇବାକୁ ଚାହୁଁଥିଲୁ। କହିଥିଲି, ଦ୍ୱାପର ଯୁଗରେ ତୁ ଆସିବୁ, ମା ତ ହେଇପାରିବୁନି, ତୁ ମାଉସୀ ମା ପୁତନା ହେବୁ, ମୁଁ ତୋତେ ସେଇ ସ୍ତନ୍ୟପାନ ମାଧ୍ୟମରେ ମାରିବି। ତେଣୁ ଏହିପରି ଭାବରେ କହିଲେ, ଏଇଥିପାଇଁ ପ୍ରଭୁ ତମେ ଆଖି ବନ୍ଦ କରିଥିଲ? ନା ନା, ତାହେଲେ ଆଖି କାହିଁ ବନ୍ଦ କରିଥିଲ? ନା ମୁଁ ଯଦି ଚାହିଁକିରି ତାକୁ ଉଦ୍ଧାର କରିଦେବି, ଅଭକ୍ତକୁ ଯିଏ ମୋତେ ମାରିବାକୁ ଆସିଛି, ମୋ ଭକ୍ତମାନଙ୍କୁ କ'ଣ ମୁଁ ଆଖି ବନ୍ଦ କରିକି ଉଦ୍ଧାର କରିପାରିବି? ତେଣୁ କରିକି ନାଇଁ, ଆହୁରି କହିଲେ, ଆଉ କାହିଁ ଆଖି ବନ୍ଦ କରିଥିଲ? ନା ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ କହିଥିଲି, ଦେବକୀ ଯଶୋଦା ଦୁଇଟା ମାଆଙ୍କୁ ବ୍ରହ୍ମଲୋକରେ ଦୁଇଟା ଆସ୍ଥାନ ଦେବ। ଇଏ ଯେତେବେଳେ ପ୍ରଥମରୁ ପଳେଇ ଆସିଲାଣି, ଆଖି ବନ୍ଦ କରି ବ୍ରହ୍ମଲୋକଙ୍କୁ କହିଲି ଯେ, ମା ମୋ ଗୋଟିଏ ମାଉସୀ ମା ଯାଉଛି, ଆକୁ ଖଣ୍ଡେ ଆସ୍ଥାନ ଦେଇଦିଅ। ବେଳକୁ ବେଳ ବେଶୀ ବେଶୀ ଗମ୍ଭୀର ହେଉଛି, ବେଶୀ ବେଶୀ ଆମକୁ ଭାବପ୍ରବଣ କରୁଛି, ଏ କଥାର ଆସର ଜାରି ରହିବ, ଏ କଥାର ଆସର, କିନ୍ତୁ ଏ ଅଧ୍ୟାୟରେ ନୁହେଁ, ଆଗାମୀ ଅଧ୍ୟାୟରେ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।